ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିକେଟେକ୍ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଭାରତର ରାଜନେତା, ଯେମିତିକି ରାଷ୍ଟ୍ରପତି ଠାରୁ ଆରମ୍ଭ କରି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗାଁ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ପର୍ଯ୍ୟନ୍ତ ସମସ୍ତ ରାଜନେତାମାନଙ୍କର ମାସିକ ସାଲାରୀ ବା ମାସିକ ବେତନ କେତେ ଏବଂ ସେମାନଙ୍କର 5 ବର୍ଷର ଅବଧି ସରିଲା ପରେ ପେନସନ୍ କେତେ ପାଇଥାନ୍ତି ଆଉ ଅନ୍ୟାନ୍ୟ ସୁବିଧା କ'ଣ ସବୁ ପାଇଥାନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି। ସମସ୍ତ ସମ୍ପୂର୍ଣ୍ଣ ଜ୍ଞାନ ମୁଁ ଆପଣମାନଙ୍କୁ ଅବଗତ କରାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଭାରତର ରାଜନେତାମାନଙ୍କର ଦରମା କେତେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କି ଆମ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦରମା କେତେ। ତ ଏବେ ଏବେ ଭାରତର ନୂତନ ରାଷ୍ଟ୍ରପତି ହୋଇଥିବା ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଦରମା ହେଉଛି ମାସିକ 5 ଲକ୍ଷ ଟଙ୍କା। ସେ ମାସିକ ଦରମା ହିସାବକୁ 5 ଲକ୍ଷ ଟଙ୍କା ମାସିକ ଦରମା ପାଇଥାନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ତାଙ୍କୁ ରହିବା ପାଇଁ ଏକ ଘର, ଯାହାକୁ ରାଷ୍ଟ୍ରପତି ଭବନ ମଧ୍ୟ କୁହାଯାଏ, ଯାତାୟାତ ପାଇଁ ଗାଡ଼ି ଏବଂ ବିଦେଶ ଯାତ୍ରା ପାଇଁ free air ticket, train ticket, ଏସବୁ ସବୁ ମାଗଣା ମିଳିଥାଏ। ଆଉ 5 ବର୍ଷ ପରେ ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିଯାଏ, ସେତେବେଳେ ତାଙ୍କୁ 50% ପେନସନ୍ ମିଳିଥାଏ, ମାନେ 2,50,000 ଟଙ୍କା ତାଙ୍କୁ ମାସିକ ପେନସନ୍ ମିଳିଥାଏ ଏବଂ ତାଙ୍କୁ ମଧ୍ୟ ଏକ ବିଳାସପୂର୍ଣ୍ଣ ଘର ମିଳିଥାଏ ସାରା ଜୀବନ ପାଇଁ ଏବଂ ଜୀବନ ସାରା ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। ତାପରେ ଜାଣିବା ଭାରତର ଉପରାଷ୍ଟ୍ରପତିଙ୍କର ଦରମା କେତେ। ତ ଉପରାଷ୍ଟ୍ରପତିଙ୍କ ଦରମା ହେଉଛି 4 ଲକ୍ଷ ଟଙ୍କା ମାସିକ ଏବଂ ଅନ୍ୟାନ୍ୟ ସୁବିଧା, ରାଷ୍ଟ୍ରପତିଙ୍କ ଯାହା ସୁବିଧା, ସେସବୁ ସୁବିଧା ତାଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିଛି ଏବଂ ତାଙ୍କର ମଧ୍ୟ ଅବସର ପରେ ତାଙ୍କୁ ମାସିକ ପେନସନ୍ ଆକାରରେ 50% ପେନସନ୍ ମିଳିଥାଏ, ମାନେ 2 ଲକ୍ଷ ଟଙ୍କା ମାସିକ ପେନସନ୍ ମିଳିଥାଏ ଏବଂ ଏକ ଘର ମଧ୍ୟ ମିଳିଥାଏ ଏବଂ ଅନ୍ୟାନ୍ୟ ମେଡ଼ିକାଲ ସୁବିଧା ମଧ୍ୟ ସାରା ଜୀବନ ପାଇଁ ସମ୍ପୂର୍ଣ୍ଣ ମାଗଣା ମିଳିଥାଏ। ତାପରେ ଜାଣିବା ଆମ ଭାରତର ପ୍ରଧାନମନ୍ତ୍ରୀ, ଆମ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାସିକ ଦରମା କେତେ। ତ କହି ରଖୁଛି, ନରେନ୍ଦ୍ର ମୋଦିଙ୍କର ମାସିକ ଦରମା ହେଉଛି, ଯେଉଁଟାକି ବେସିକ୍ ସାଲାରୀ, ତାଙ୍କ ବେସିକ୍ ସାଲାରୀ ହେଉଛି ମାସିକ 50,000 ଟଙ୍କା ଏବଂ ତାଙ୍କର ଅନ୍ୟାନ୍ୟ ଆଲାଉନ୍ସକୁ ମିଶାଇ ମାସିକ ସେ 1,60,000 ଟଙ୍କା ଆକାରରେ ଦରମା ପାଇଥାନ୍ତି ଏବଂ ତାଙ୍କୁ ରହିବା ପାଇଁ ମଧ୍ୟ ଘର ମିଳିଥାଏ ଏବଂ ଯାତାୟାତ ପାଇଁ ଗାଡ଼ି ମିଳିଥାଏ ଏବଂ ତାଙ୍କର ଅନ୍ୟାନ୍ୟ ସୁବିଧା ମଧ୍ୟ, ମେଡ଼ିକାଲ ସୁବିଧା ମଧ୍ୟ ମିଳିଥାଏ। ଆଉ ତାଙ୍କର 5 ବର୍ଷର କାର୍ଯ୍ୟକାଳ ସରିଲା ପରେ ତାଙ୍କୁ ମାସିକ ପେନସନ୍ ଆକାରରେ, 50%ର ପେନସନ୍ ଆକାରରେ ମାସକୁ 70,000 ଟଙ୍କା ପେନସନ୍ ମିଳିଥାଏ ଏବଂ ରହିବା ପାଇଁ ଏକ ଘର ମିଳିଥାଏ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ତାଙ୍କୁ ମାଗଣାରେ ମିଳିଥାଏ। ତ ସେଇଭଳି ଯିଏ ଲୋକସଭାର ବାଚସ୍ପତି ରହୁଛନ୍ତି, ଯିଏ ଲୋକସଭାର ବାଚସ୍ପତି ରହୁଛନ୍ତି, ସିଏ ମାସିକ ଦରମା ହିସାବରେ ପାଉଛନ୍ତି, ମାସିକ 4 ଲକ୍ଷ ଟଙ୍କା ଦରମା ପାଆନ୍ତି ଏବଂ ସେ ଅବସର ପରେ ମଧ୍ୟ ତାଙ୍କୁ 2 ଲକ୍ଷ ଟଙ୍କାର ପେନସନ୍ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ତାପରେ ଆମେ ଜାଣିବା ମନ୍ତ୍ରିମଣ୍ଡଳ ଯେଉଁ ଅନ୍ୟାନ୍ୟ ମନ୍ତ୍ରୀମାନେ ରହୁଛନ୍ତି, ତାଙ୍କର ସବୁ ଦରମା କେତେ। ତ ପ୍ରଥମେ ଜାଣିବା ଅମିତ ଶାହାଙ୍କ ଦରମା କେତେ। ଅମିତ ଶାହାଙ୍କ ଦରମା ହେଉଛି ମାସିକ 2,70,000 ଟଙ୍କା ତାଙ୍କର ମାସିକ ଦରମା ଏବଂ ତାଙ୍କର ରିଟାୟାର୍ଡ଼ ପରେ ସେମାନେ ପେନସନ୍ ହିସାବରେ ପାଇବେ ମାସିକ 1,25,000 ପେନସନ୍ ସେ ପାଇବେ। ତ ସେଇଭଳି ଆମ ଓଡ଼ିଶାର ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଦରମା ହେଉଛି ସେଇ କ୍ୟାବିନେଟ୍ ମନ୍ତ୍ରୀଙ୍କ ସାଙ୍ଗେ ସମାନ। ସେ ମଧ୍ୟ 2,70,000 ଟଙ୍କା ମାସିକ ଦରମା ପାଆନ୍ତି ଏବଂ ତାଙ୍କ ପେନସନ୍ ମଧ୍ୟ ସେମ୍ 1,25,000 ଟଙ୍କା ସେ ପେନସନ୍ ପାଇବେ। ତାପରେ ଜାଣିବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦରମା କେତେ। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦରମା ହେଉଛି 1,60,000 ଟଙ୍କା ଦରମା ଏବଂ ତାଙ୍କର ପେନସନ୍ ମଧ୍ୟ ମନ୍ତ୍ରୀମାନଙ୍କର, ମୁଖ୍ୟମନ୍ତ୍ରୀମାନଙ୍କର ପେନସନ୍, ଯାହାକି 50% ପେନସନ୍ ପାଇବେ ସେ ରିଟାୟାରମେଣ୍ଟ ପରେ। ଯିଏ ମୁଖ୍ୟମନ୍ତ୍ରୀ ଥିବେ, ସେ ରିଟାୟାରମେଣ୍ଟ ପରେ 80,000 ଟଙ୍କାର ମାସିକ ପେନସନ୍ ବି ପାଇବେ। ସେହିଭଳି ସାଂସଦ ଅନୁଭବ ମହାନ୍ତିଙ୍କ ଦରମା ହେଉଛି 2,70,000 ଟଙ୍କା ମାସିକ ଦରମା ଏବଂ ସେ ରିଟାୟାରମେଣ୍ଟ ପରେ ମାସିକ 1,25,000 ଟଙ୍କାର ପେନସନ୍ ପାଇବେ। ତ ସେହିପରି ଓଡ଼ିଶାର ସବୁ ଏମ୍ ଏଲ୍ ଏ ମାନଙ୍କର ଦରମା ହେଉଛି, ଏମ୍ ଏଲ୍ ଏ ମାନେ ବି ମାସିକ 1,60,000 ଟଙ୍କା ଲେଖା ଦରମା ପାଆନ୍ତି ଏବଂ ତାଙ୍କର ମଧ୍ୟ ପେନସନ୍ ରହିଛି। ସେ ରିଟାୟାରମେଣ୍ଟ ପରେ ମାସିକ ପେନସନ୍ ହିସାବରେ 80,000 ଟଙ୍କା ପେନସନ୍ ପାଇବେ।